ଅଛି ରେଶ୍ମା ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ମୁଁ ରେଶ୍ମା। ତ ଆପଣମାନେ ଜାଣିଛନ୍ତି ମୁଁ ଆସି ଘରେ, ତ ଘରେ ଆଜି ଦିନସାରା କ'ଣ କରୁଛି କ'ଣ ନାହିଁ, ତ ଆପଣମାନେ ପୁରା ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖ, ମୁଁ ଭିଡ଼ିଓ କରିଛି, ମୁଁ ମୋର ଲାଜ ନାହିଁ ତ ଦେଖେଇକିନା ମୁଁ ମୋର ଭିଡ଼ିଓଟା ଆରମ୍ଭ କରିଛି। ବୋଉ ମିଠା ଆଣିଥିଲା, ତା ତ ଛଡ଼େଇକିନା କେତେ କଷ୍ଟରେ ଆଣିଛି ଦେଖନ୍ତୁ। ଯଦି ଆପଣ ମାଗିବେ, ଆପଣ ମୋର ତୋରବାଡ଼ି ବି ଦେବିନି। ଏମିତିଆ କରିବୁ ଭିଡ଼ିଓ। ଇଡିଲି 2ଟା, ତରକାରୀ ଟିକେ ନାକରୁ, କାହିଁକିନା ସବୁ ଖାଇଥିଲେ, ମୁଁ ବି ଖାଇଥିଲି ତାଙ୍କ ସହ ମିଶି। ଚୋରି କରି ଆଣିଥିଲି, ତଥାପି ଲୁଚିକିନା ଆଉଥରେ ଖାଉଛି, ଦେଖାଉଛି ତମକୁ। ସେଠି ମୋ ଭାଇ ମୋ ସାଙ୍ଗରେ ମଜାମସ୍ତି କରୁଥିଲା। ତ ଏଠି ଆମର ଜେଜେ ଛତୁ କାଟି ଦେଉଛନ୍ତି, ଆଉ ଭାଇମାନେ ଥାଆନ୍ତି ଭଉଣୀମାନଙ୍କ ସହିତ ଏମିତି ଲାଗନ୍ତି। ଆଉ ଏଇଠି ମୁଁ ଟିକେ ଷ୍ଟାଇଲ୍ ମାରି ଛତୁ ଦେଖେଇଦେଲି। ତାପରେ ମୋର ନିଞ୍ଜା ଟେକ୍ନିକ୍ରେ ମସଲା ବାଟିକି ରେଡ଼ି କରିଦେଲି। ଆଉ ଫାର୍ଷ୍ଟ ଟାଇମ୍ ଆମର ଏଇ କଦଳୀ ଗଛରେ ଫାର୍ଷ୍ଟ ଟାଇମ୍ କଦଳୀ ହେଇଛି, ମାନେ ନୂଆ ଛୋଟ ଗଛଟେ। ତ ଏଇଠି ମୁଁ ତାକୁ ପୁରା ଜୁମ୍ କରି ଦେଖୁଥିଲି। ବୋଧେ 3 ଦିନ ହେଲାଣି ମୁଁ ଘରୁ ଆସିଲିଣି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ ବି 3 ଦିନ ଦେଖିନଥିଲି। ମୁଁ କହିଲି, ଆରେ ଆମ ନୂଆ ଗଛରେ କଦଳୀ ହେଇଛି। ତାପରେ ଏଠି ବହୁତ ମାନେ ମୋ ମମି ରୋଷେଇ କରୁଛି ଆଉ ମୋ ଭାଇ ତାକୁ ଆଣିକିନା ମୋ ମମିକି ଗୋଲାପ ଫୁଲ ମୁଣ୍ଡେ ଲଗେଇ ଦେଉଛି। ଏମିତି ରୋଷେଇ କଲାବେଳେ ଟିକେ ମଜାମସ୍ତି ଆମର ଚାଲିଥାଏ ଘରେ, ଯେହେତୁ ମୁଁ ଅଛି। ତ ପୁଣି ହଷ୍ଟେଲ ଗଲେ ଆଉ ଘରକୁ ମିସ୍ କରିବି ପୁଣି। ମାନେ ଏମିତି ମୋ ସିଚୁଏସନ୍ ଚାଲିଛି, ହଷ୍ଟେଲ ଗଲେ ଘରକୁ ମିସ୍ କରୁଛି, ଘରକୁ ଗଲେ ହଷ୍ଟେଲ ମିସ୍ କରୁଛି। ତାପରେ ଏଠି ଟିକେ ସାନ ପାଇଁ ରୁଟି କରିଦେଇଥିଲି। ତାପରେ ଏଠି ମମିର ମୋର ଛତୁ ତରକାରୀ, ଭାତ, ଡାଲି, ଶାଗ ଭଜା ଆଉ କ'ଣ ମଞ୍ଜା ତରକାରୀ ହେଇଥିଲା, ଖାଇ ଦେଇଥିଲୁ। ହନୁମାନ ହେଇଯା। ସୋମ କାଶିବ ଯଦି ଗଲା। ହନୁମାନ ହେଇଯା। କାହିଁକି ହନୁମାନ ଏଇଠିକିଆ ହେଇଲୋ ଆଇଲେ? ଆଉ ହନୁମାନ ହେଇଯା। ତ ଯେହେତୁ ମୁଁ ଘରେ ଅଛି, ତ ମମି ରାତି ଡ୍ୟୁଟିଟା ମୋତେ ଦେଇଦେଇଛି, ପୋଟଳ ଆଳୁ ତରକାରୀ କରିବାଟା। ସିମ୍ପଲ୍ ଆଜ୍ ୱେଲ୍, ସିମ୍ପଲ୍ ତରକାରୀ ଯେମିତି ହୁଏ, ପୁରା ସିମ୍ପଲ୍ ସେମିତି ତରକାରୀ କରିଦେଇଥିଲି। ଏଇଠି ମୋର ମସଲା କଷି ହେଇଯାଇଛି। ମାନେ କ'ଣ ଭାବୁଛି, ମୁଁ ଗୋଟେ ବଡ଼ ରୋଷେଇଆ? ନାଇଁ, ସେମିତି କିଛି ନୁହଁ। ତାପରେ ଏଠି ଆଳୁ ଆଉ ପୋଟଳ କଷି ଦେଇଥିଲି, ତାପରେ ପାଣି ଦେଇ ଦେଇଥିଲି। ତ ଆପଣମାନଙ୍କୁ ଯଦି ବି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you for watching.